ଜୟ ଜଗନ୍ନାଥ ସାଙ୍ଗମାନେ, welcome back to Chintu Sahu Vlogs। ତ ଆଉ ଥରେ ମୋର ମିନି ବ୍ଲଗ୍ ରିଷ୍ଟାର୍ଟ କରିବାକୁ ମନ ହେଲା, ତ ଆଜିଠୁ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଲି। ତ ସକାଳୁ ଉଠିକି ଗାଡ଼ିକୁ ଅନ୍ କରିକି ମୁଁ ଯାଉଥିଲି ବରା ଆଳୁଚପ ଆଣିବାକୁ। ଆଜ୍ ୟୁଜୁଆଲ୍, ସବୁବେଳେ ବରାଟା ନହେଲେ ସକାଳୁ ମୋର ହେବନି। ତ ଆଳୁଚପ ମିଳିଲାନି, ଖାଲି ବରା ଆଉ ଇଏ ବରା ବି ମିଳିଲାନି। ତ ଖାଲି ପିଆଜି ଆଉ ଗୁଲୁଗୁଲା ମିଳିଲା, କାହିଁକିନା ମୁଁ ଉଠିଥିଲି 9ଟା ବେଳକୁ। ତ ପିଆଜି, ଗୁଲୁଗୁଲା, ତରକାରୀ ଖାଇ ଦେଇକି ବସି ପଡ଼ିଲି। କିନ୍ତୁ ରିମୁନର ଆସିଥିଲା ଦହିବରା, ତ ସେ ତାର ଦହିବରା ଖାଉଥିଲା। 9ଟା, ସବୁଦିନ 10ଟା 11ଟା ବେଳକୁ ଷ୍ଟାର୍ଟ ହେଇଯାଉଛି ଆମର ବର୍ଷା ପବନ। ତ ଗାଡ଼ିର ଗେଟ୍ଟାକୁ ବନ୍ଦ କରିଦେଲି, କାହିଁକିନା ପବନ ହେଲେ ଯାଇକି ଠାଏକିନା ଗାଡ଼ିରେ ମାଡ଼ ହେବ। ତାପରେ ମୁଁ ପଳେଇଥିଲି ଟିକେ ଭେଜ୍ ବିରିୟାନୀ ଆଣିବାକୁ। ଭେଜ୍ ବିରିୟାନୀ ଆଉ ଗୋଟେ ମଞ୍ଚ ଚକୋଲେଟ୍ ଆଣିକି ଖାଇ ଦେଇଥିଲି। 3ଟା 41 ହେଇଗଲାଣି, ଟିକେ ଯିବା ମାର୍କେଟ ଆଡ଼େ ବୁଲିବାଲି ଆସିବା। ତ ଶୋଭିତ ଆଉ ଚୁଟୁକୁ ଡାକି ଦେଇଥିଲି। ଆମେ ଆମର ବୁଲାବୁଲି କଲୁ, କ୍ରିକେଟ ଖେଳିବା, କ୍ରିକେଟ ଖେଳିଲୁନୁ, ଦେଖିବାକୁ ବସିଲୁ। ଆଉ ଇଏ ଅମୃତ ବି ଆସିଥିଲା ସେଇଠିକି। ତ ତାପରେ ପଳେଇଲି ଟିକେ ଦହିବରା ଖାଇବାକୁ। ଦହିବରା ଖାଇସାରିକି ମୁଁ ପୁଣି ଥରେ ଘରକୁ ପଳେଇ ଆସିଥିଲି। ତାପରେ ମୋତେ ଘରେ କାମ ଦେଇଥିଲେ ଯାଇକି ବସ୍ତା ଆଣିବାକୁ। ଏ ବସ୍ତାରେ କ'ଣ ଅଛି ମୁଁ ଜାଣିନି, କିନ୍ତୁ ଯାଇଥିଲି ମୁଁ ଆଣିବାକୁ। ତ ଆଣିଦେଲି, ଛତୁ ବି କିଣିଦେଲି। ତ ରାତିରେ ଛତୁ ଖାଇକି